ରାଜ୍ୟରେ ଚହଳ, ଏକ ବଡ଼ ଧରଣର GST ଠକେଇ ହୋଇଥିବା ଜଣାପଡ଼ିଛି। ତାହା ପୁଣି ଲକ୍ଷେ କି କୋଟିଏ ଟଙ୍କା ନୁହେଁ, 12,84,00,000 ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଏ ନେଇ ଆଜି ଓଡ଼ିଶାର ବିଭିନ୍ନ ବାଣିଜ୍ୟ କର ବିଭାଗ ଅଧିକାରୀମାନଙ୍କୁ ନେଇ ଆଜି ଟିଟିଲାଗଡ଼ ସହରର ବ୍ୟବସାୟୀ ତଥା ଗଣମାଧ୍ୟମର ପ୍ରତିନିଧି ତୀର୍ଥଙ୍କ ପଟେଲଙ୍କ ଘରକୁ ଚଢ଼ାଉ କରିବା ସହ ଗିରଫ କରିଛି GST ଏନ୍ଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। 23 ଜଣିଆ ଟିମ୍ ଆଜି ଟିଟିଲାଗଡ଼ ସହରସ୍ଥିତ ତୀର୍ଥଙ୍କର ପଟେଲଙ୍କୁ ଗିରଫ କରିବା ସହ ପ୍ରଥମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରଖିଥିବା ସହ ଟିଟିଲାଗଡ଼ SDJM କୋର୍ଟରେ ହାଜର କରାଯାଇଥିଲା। SDJM ସମ୍ପୃକ୍ତ ବ୍ୟବସାୟୀ ବା ଠକେଇ କରିଥିବା ଗଣମାଧ୍ୟମର ପ୍ରତିନିଧିଙ୍କ ପକ୍ଷରୁ ଆବେଦନ କରାଯାଇଥିବା ବେଳେ ପିଟିସନ୍କୁ ଖାରଜ କରିଦେବାରୁ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦିଆଯାଇଛି। GST ଏନ୍ଫୋର୍ସମେଣ୍ଟ ବିଭାଗର କହିବା କଥା ଯେ ଗତ 2017 ସରକାରଙ୍କ ଟିକସ ଫାଙ୍କୁଥିବା ନେଇ ସନ୍ଦେହ ହୋଇଥିଲା ଏବଂ ଏ ନେଇ ଟିଟିଲାଗଡ଼ର ସାଇ ଇଣ୍ଟରନ୍ୟାସନାଲ୍ ମାଇଣ୍ଡ ଆଣ୍ଡ ମିନେରାଲ୍ସ କମ୍ପାନୀ ଉପରେ ନଜର ରଖିଥିଲା। ପରେ ଏହି କମ୍ପାନୀ ଉପରେ ତଦନ୍ତ କରିବା ପରେ ଏହା ଏକ ଜାଲ୍ କମ୍ପାନୀ ହୋଇଥିବା ସନ୍ଦେହ କରିଥିଲେ। ବିନା ସାମଗ୍ରୀ କିଣାବିକାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର କରୁଥିବା ନେଇ ସୂଚନା ପାଇଥିଲା। ପରେ ଏନେଇ ତଦନ୍ତକାରୀ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଗିରଫ କରିଥିବା କହିଥିଲେ। ଏହି ସାଇ ଇଣ୍ଟରନ୍ୟାସନାଲ୍ ମିନେରାଲ୍ସ ଆଣ୍ଡ ମାଇନ୍ସ କମ୍ପାନୀ 84,68,00,000 ଟଙ୍କା ବିନିଯୋଗ କରିଥିବା ବେଳେ GST ବାବଦକୁ 12,84,00,000 ଟଙ୍କା ଫାଙ୍କିଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ରଶ୍ମିରଞ୍ଜନ ପୋଟଲଙ୍କ ରିପୋର୍ଟ, ଉତ୍କଳ ଖବର।